ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନ୍, ଲିଟମସ୍ କେଉଁଥିରୁ ପ୍ରାପ୍ତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ଲାଇକେନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଟ୍ରାନ୍ସଫର୍ମରର କାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଏସି ଭୋଲ୍ଟେଜ୍କୁ କମ୍ ଏବଂ ବେଶୀ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୁରୁତ୍ୱାକର୍ଷଣର ସିଦ୍ଧାନ୍ତ କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଆଇଜେକ୍ ନ୍ୟୁଟନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ନିକଟ ଦୃଷ୍ଟି ପାଇଁ କେଉଁ ପ୍ରକାର ଚଷମା ପ୍ରୟୋଗ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଅବତଳ ଲେନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ନ୍ୟୁଟ୍ରନ୍ର ଆବିଷ୍କାର କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଚେଡୱିକ୍। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରୋଟନ୍ର ଆବିଷ୍କାର କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ରଦରଫୋର୍ଡ। ପରବର୍ତ୍ତୀ କ୍ୱେଶ୍ଚନ୍, ଇଲେକ୍ଟ୍ରନ୍ର ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଥମ୍ସନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଦୂରଦୃଷ୍ଟି ପାଇଁ କେଉଁ ପ୍ରକାରର ଲେନ୍ସ ବ୍ୟବହାର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଉତ୍ତଳ ଲେନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ଦୂରବୀନର ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଗେଲିଲିଓ। ପରବର୍ତ୍ତୀ କ୍ୱେଶ୍ଚନ୍, ଆକାଶରୁ ପଡ଼ୁଥିବା ବର୍ଷାର ଟୋପା ଗୋଲାକାର ହେବାର କାରଣ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ପୃଷ୍ଠତନାବ।